ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ବହୁତ ଆଇନ କାନୁନ ପ୍ରଣୟନ ହୋଇଛି। ଏହି ଆଇନ କାନୁନ ଲୋକଙ୍କର ହିତ ପାଇଁ କେତେକ ଆସିଥିଲା ବେଳେ ଆଜି ମଧ୍ୟ ଆଇନ କାନୁନର ସୁଧାର ହୋଇପାରିନାହିଁ। ଏମିତି ଏକ ଆଇନର ସୁଧାର ଯାହାକି 2005ରେ ସୂଚନା ଅଧିକାର ରୂପେ ପ୍ରଣୟନ ହେଲା, ଯାହାକି ଲୋକଙ୍କ ପାଖରେ ତଥ୍ୟ ମିଳିପାରିଲା। ସୂଚନା ଅଧିକାର ବଳରେ ବହୁତ ଦୁର୍ନୀତିର ପର୍ଦ୍ଦାଫାସ ହେଲା। ଆସନ୍ତୁ ଯିବା ବଲାଙ୍ଗୀର ସହରର ଜଣେ ନୀଳମଣି ଯୋଶୀ, ଯିଏକି ଏହି ସୂଚନା ଅଧିକାର ବଳରେ ବହୁ ଦୁର୍ନୀତିର ପର୍ଦ୍ଦାଫାସ କରିପାରିଛନ୍ତି। ସୂଚନା ଅଧିକାର ଆଇନ ଦ୍ୱାରା ଆମେ ସରକାରୀ ଦସ୍ତାବିଜ ସଂଗ୍ରହ କରିବାର ଲାଗି ତ ସକ୍ଷମ ହେଉଛୁ, କିନ୍ତୁ ସରକାରୀ କଳ ଏତାକେ ଏତେ ସହଜରେ ସମର୍ଥନ ନାଇଁ କରେ। ଆପଣ ଆଜି ପର୍ଯ୍ୟନ୍ତ କେତେଟା ଖଣ୍ଡେ ଆର୍ଟିଆଇ ଫାଇଲ କରିଥିବେ? ସୂଚନା ଅଧିକାର ଆଇନ 2005ରେ ଆସିଲା ପରେ 2008ରେ ବଲାଙ୍ଗୀର ଜିଲ୍ଲାରେ ତାର କ୍ୟାମ୍ପ ହେଲା। 2008ରୁ ଆଜି 2018 ଭିତରେ ସିଭିଲ ସପ୍ଲାଇଜ ଅଫିସର ଧାନ କିଣା ବ୍ୟବସ୍ଥା ଉପରେ ପ୍ରାୟ 200ରୁ ଅଧିକା ସୂଚନା ମଗାଯାଇଛି। ଆର୍ଆଇ ଅମିନ ଦୁର୍ନୀତି ହେଲା 2013ରେ, ତାର ଉପରେ ପ୍ରାୟ 20ଟା ଖଣ୍ଡେ ସୂଚନା ମଗାଯାଇଥିଲା। ଆଉ ବର୍ତ୍ତମାନ CDMO ଅଫିସରେ ଦୁର୍ନୀତି ଚାଲିଛି, ଯାହାର ଉପରେ ପ୍ରାୟ 100ରୁ ଅଧିକା ସୂଚନା ଫାଇଲ କରାଯାଇଛି। ସୂଚନା ଅଧିକାର ଆଇନର ତଥ୍ୟକୁ ନେଇକରି ଯେତେବେଳେ ଆର୍ଆଇ ଅମିନ ଦୁର୍ନୀତିଟାକୁ ପର୍ଦ୍ଦାଫାଶ କଲୁ, ସେତେବେଳେ ପୂର୍ବତନ କଲେକ୍ଟର ସେ ଦେବରାଜ ମିଶ୍ର ଆରେଷ୍ଟ ହେଲେ ମାସେ କଲାଗି, ଆଉ ହେଡ୍ କ୍ଲର୍କ ନିରଞ୍ଜନ ତ୍ରିପାଠୀ 3 ମାସ ଲାଗି ଜେଲ୍ ହେଲେ। ଏ ସମୟରେ ଯେନ୍ ପିଲାମାନଙ୍କର ଚାକିରି ଯିବାର ଲାଗି ହେଲା, ସେହିମାନଙ୍କର ଭିତରୁ ମୋତେ ପିସ୍ତଲରେ ଆଟାକ୍ କଲେ 22/11/2014। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭିଜିଲାନ୍ସ ସେମାନଙ୍କୁ ଇନକ୍ୱାରି କଲା 40ଟା ପିଲାଙ୍କୁ, ସେତେବେଳେ ସେମାନେ ମୋତେ 2016 December ଫେର ଥରେ ଆଟାକ୍ କରିଥିଲେ। ଆଉ ଧାନ କିଣା ଦୁର୍ନୀତି ବେଲକେ ତ ରାଇସ୍ ମିଲର୍ସ ମାନେ ଭଡ଼ାଟିଆ ସାର୍ପ ସୁଟର ଆଣିକରି ମୋତେ ସୁଟ୍ କରିବାର ଲାଗି ଚେଷ୍ଟା କରିଥିଲେ, ଯଦି ମାରିଦେଇଥିଲେ ମାରି ବି ଦେଇଥାନ୍ତେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ସେ ରାଗଟା ବି ରହିଛେ, କେତେବେଳେ ଯେ ଆମର କାଣା ହେବା ଏତାର କିଛି ଠିକଣା ନାଇଁଥାଏ। ଆଉ ମୋର ନିଜର ଆର୍ନିଂ ସୋର୍ସ ବିଶେଷ ନାହିଁ, ଯାହାକି ନେଇକରି ମୁଇଁ କିଛି ଗର୍ବିତ ହେମି ଯେ ମୁଇଁ ମୋର ପରିବାର ଚଲେଇ ପାରୁଛେ, ଏନ୍ତା ନାଇଁନ। ମୋର ପରିବାର ଚଳାବାର ବି ସମର୍ଥ ନାଇଁଥାଏ, ତଥାପି ବି ଗୋଟେ କରପ୍ସନ୍ ଏଗେନ୍ଷ୍ଟ ଯେହେତୁ ମୁଁ ନିଜକେ ଡେଡିକେଟ୍ କରିଦେଇଛେ, ମୁଇଁ ନିଜକେ ବି ଆଉ ଫେରି ନେଇ ପାର୍ବାର ଯେ ଆଉ କିଛି ଗୋଟେ ଆର୍ନିଂ ସୋର୍ସ କରିକିରି ମୁଇଁ ମୋର ପରିବାରଟା ଚଲାମି, ଇ ଅବସ୍ଥା ଆର ମୋର ନାହିଁ। ଆପଣଙ୍କର ସ୍ତ୍ରୀ ଅଛନ୍ତି? ମୋର ସ୍ତ୍ରୀ 2008ରେ ହାର୍ଟ ଷ୍ଟ୍ରୋକ୍ରେ ଏକ୍ସପାୟର୍ କରିଗଲେ, ଆଉ ବର୍ତ୍ତମାନ ମୁଇଁ ଏକାନ ଏଇ ଛୁଆଙ୍କୁ ଧରିକିରି ମୋର ପରିବାର ଚଲାବାକୁ ପଡ଼ୁଛେ। ତ ଆପଣ କ'ଣ ଅନୁଭବ କରୁଛନ୍ତି ତାକୁ ନେଇକି? ବର୍ତ୍ତମାନ ତ ଯାହା ଦେଖାଯାଉଛି, ଏବେ ଏଇ ବର୍ଷେ ଭିତରେ ସୂଚନା ଅଧିକାର ଆଇନଟାକେ ଟିକେ ସଙ୍କୁଚିତ କରିଦେବାର ପ୍ରୟାସ କରାଯାଉଛି। 200ରୁ ଅଧିକ ସୂଚନା ଅଧିକାର ମାଗିଛନ୍ତି ଏବଂ ସାରା ଓଡ଼ିଶା ସରକାରକୁ ଦୋହଲାଇ ଦେଇଛନ୍ତି। ଇଣ୍ଡିଆ ଅନର୍ ପାଇଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ମୁଁ ସତ୍ୟ ବଞ୍ଚୁ।